କିଛି ନାହିଁ। ତେଣୁ ବାସ୍ତବିକ ଭାବରେ ଶ୍ରୀ ବର୍ଦ୍ଧା କଥା ବର୍ଦ୍ଧା ହଉଛି ସେ ରେବତୀ ମୋହନ ବିଶ୍ୱାସ କହୁଛନ୍ତି କହିଲେ ଯେତେବେଳେ ହଉଛି ମୁଁ ଘରୁ ଫେରିଲି ମତେ ପଶ୍ଚିମ ଓଡ଼ିଶା ଯାତ୍ରାରେ ଯାଇଛି ଯେତେବେଳେ ଉତ୍ସବ ସରିଯାଇଛି ଯେତେବେଳେ ଠାକୁରଙ୍କର ଧ୍ୟାନ ଦେଇଯାଇଛି ଟ୍ରେନ ଯାଉଛି ମଧୁପୁର ଷ୍ଟେସନଟି ପହଞ୍ଚିଲି ଭାବିଲା ଆଉ ଠାକୁର ନଥିବେ କିଏ ସେ ମତେ କହିବ କିଏ କେତେବେଳେ ଆସିଲୁ କଣ ହେଲା କିପରି ଉତ୍ସବ ହେଲା କଣ ଖାଇଛୁ ଏମିତି ଅନେକ କଥା ଭାବି ଯାଉଛି। ଯେତେବେଳେ ଓହ୍ଲେଇ ପଡ଼ିଲି ଆଶ୍ରମ ଭିତରେ ବସିଲି ସେଠି ଦେଖିଲି ଶ୍ରୀ ବର୍ଦ୍ଧା ଗୋଟେ ଗାଡ଼ି ଧରିକି ଆସୁଛନ୍ତି ଯୋଉଠି ସେ ଯୋଉ ଗାଡ଼ି ଗ୍ୟାରେଜ ଛକ ସେଇ ଗୋଲେଇ ଛକ ଦେଖିଦେଲି ତାହେଲେ ସେ ହଉଛି ହଠାତ୍ କହୁଥିଲି କିରେ କେତେବେଳେ ଆସିଲୁ ଉତ୍ସବ ଭଲ ହେଲା ତ ଆଉ ତ ହାଲଚାଲ କଣ ଖାଇଛୁ ନାହିଁ ଯାହା ଖାଇଲେ ମୁଁ ତ ସେ କଥା ହେବି। ସେ ଆଶ୍ଚର୍ଯ୍ୟ ହେଇଗଲେ ଯେ ସେଇ ଏକାଶ୍ୱର ସେ ଠାକୁର ଯାହା କହୁଥିଲେ ଯେମିତି ପଚାରୁଥିଲେ ଯୋଉ ଭାବଭଙ୍ଗୀରେ ସେଇ ଭାବଭଙ୍ଗୀରେ ପଚାରୁଛନ୍ତି ତେଣୁ ବାସ୍ତବିକ ସେ ବୁଝିଯାଇଥିଲେ ରେବତୀ ମୋହନ ବିଶ୍ୱାସ ଏବଂ ସେଥିରେ କହୁଛନ୍ତି ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ହେଉଛି ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ପାଇଁ ମତେ ଦାୟିତ୍ୱ ଦିଆଯାଇଛି ତୁମେ ତୁମ ଝିଅକୁ ନେଇ ପରିବାର ନେଇକି ନନୀ ଦାସ ଗୋଟେ ଗାଡ଼ିରେ ଯିବ ଏବଂ ବର୍ଦ୍ଧା ଗୋଟେ ଗାଡ଼ିରେ ଯିବେ ତାଙ୍କ ପରିବାର ଆଉ ଗୋଟେ ଗାଡ଼ିରେ ଯିବେ ଗୋଟେ ବଡ଼ ବସ୍ ହେଇଛି ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ହେବ ସମସ୍ତେ ଯିବେ। ସେତେବେଳେ ହଉଛି ଏଇ ରେବତା କହୁଛନ୍ତି ମୋ ଝିଅ ଜିଦି ହେଲା କହିଲେ ବାବା ମୁଁ ହଉଛି ବସ୍ ମୋ ସାଙ୍ଗମାନେ ଯାଉଛନ୍ତି ତାଙ୍କ ସାଙ୍ଗେ ଯିବି ତେଣୁ ତା ଜିଦି ଭାଙ୍ଗି ନ ପାରି ମୁଁ କହିଲି ଯାହା ଠିକ ଅଛି ଏବଂ ସେ ବର୍ଦ୍ଧାଙ୍କ ଗାଡ଼ି ଆଗରେ ଗଡ଼ିଲା ତାପରେ ଅନ୍ୟମାନ ଗାଡ଼ି ଗଡ଼ିଲା ମୁଁ ମଧ୍ୟ ସେ କାର୍ ଥାଏ ମୁଁ ଝିଅକୁ ପଇସା ଦେଇନଥାଏ ପାଖରେ ଯାହା ଥାଏ ମୁଁ ମୋର ଖାଉଥାଏ ତେଣୁ ଭାବୁଥାଏ ବେଳେ ଯେ ଝିଅ ପାଖରେ କିଛି ନଥିଲା ସେ କଣ ଖାଉଥିବ ପଇସା ବି ନଥିଲା ଯାହା ଏମିତି ଭାବିକିରି ବର୍ତ୍ତମାନ ମନ୍ଦିରରେ ଗାଡ଼ି ପହଞ୍ଚି ଯାଇଛି ଆମେ ସବୁ ଓହ୍ଲେଇ ପଡ଼ିଛୁ ଏବଂ ଭୋକ ମଧ୍ୟ ଜୋର ହଉଛି ଗାଧୁଆ ପାଧୁଆ କରିଦେଲୁ କିନ୍ତୁ ହଉଛି ବର୍ଦ୍ଧା କହିଲେ ଗୋଟେ ଚେୟାର ଆଣ ରାଙ୍ଗାମୋଡ଼ ଚେୟାର ଦେଲେ ସେ ଦୁଆର ମୁହଁରେ ସେ ବସିଲେ ଏବଂ ସମସ୍ତେ ଗଲେ ଖାଇବାକୁ ମୁଁ ଝିଅ କଥା ଭାବିଲେ ମଧ୍ୟ ଭୋକ ସମ୍ଭାଳି ନ ପାରି ଖାଇଦେଲି ଖାଇଦେଲା ପରେ ଭାବୁଥାଏ ଝିଅ କଣ କରୁଥିବ କିଛି ସମୟ ଦେଖିଲି 3ଟା ବାଜିଲା 4ଟା ବେଳକୁ ଗାଡ଼ି ଯେତେବେଳେ ଆସି ବସ୍ଟି ପହଞ୍ଚିଲା ବର୍ଦ୍ଧା ହାତରେ ଉଠିଗଲେ ଭିତରକୁ ଗଲେ କହିଲେ ଚେୟାର ରଖିଦେ ତେଣୁ ଚିନ୍ତା କରନ୍ତୁ ସେ ହଉଛି ପ୍ରକୃତ ବାସ୍ତବିକ ସେ ହଉଛି ଆମର ଜୀବନ କାନ୍ଦାରୀ ସେ ହେଲେ ପ୍ରକୃତ ମହାମାନବ ମହାନାୟକ ଯୁଗାଚାର୍ଯ୍ୟ ଶ୍ରୀ ବର୍ଦ୍ଧା ଯେ କି ଠାକୁର ଯେମିତି ଚାହିଁଥିଲେ ପିଲାମାନେ ଆସିନାହାନ୍ତି ତେଣୁ କଣ ଅସୁବିଧା ହେଇଛି ଚିନ୍ତା କରି ଅଛନ୍ତି ଅପେକ୍ଷାରେ ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ ଆମ ପରିବାର ଭିତରେ ବଡ଼ ଭାଇ ଆସିନି ନନା ବାପା ଖାଇନାହାନ୍ତି କିଏ ପଚାରୁଛି ଗୁରୁ ଭାଇ ଯଦି କିଏ ଆଗୁଆ ଖାଇଦେଲା ବୟସ୍କ ଲୋକ ବସିକି ଖାଇଦେଲେ କାହିଁ ତଳେ ଖାଇଲେ ଗୋଟା କାହାକୁ ଆଖି କହୁନି ଆମ ମତେ ମିଶି କହୁଛି ଆମେ ସେ ଚିନ୍ତାରେ ଅଛୁ ତେଣୁ ଆମେ ବର୍ଦ୍ଧାକୁ ଶିଖେଇଲେ କଣ ଆଜି ଜନ୍ମଦିନ ଯୋଉ ପାଳନ କରାଯାଉଛି এই জন্মাଷ୍ଟমীর উদ্দেশ্য কোন পিতৃভক্ত সে কিপরি ଥିଲେ পদাবস্থল কিপরি ଥିଲେ কেমিতি অন্যকে ভাল পাউଥିଲେ ଆମେ ଝିଅ ବାହାର କରୁଛେ କାର ପାଇଲେ ଲୁଚୁଛେ ଯେ ହଉଛି କାଳେ ସେ ଗୁରୁ ଭାଇର ଝିଅଟି ବା ପୁଅଟି ବିବାହ ହଉଛି କାଳେ ସେ ମାଗିବ କି ପାଣି ଭାଇକି ତେଣୁ ଆମେ ଫୋନ ଧରୁନା ଆଭଏଡ କରି ଦଉଛେ କିନ୍ତୁ ଶ୍ରୀ ବର୍ଦ୍ଧା ଠାକୁର କହୁଥିଲେ ଝିଅ ଦି ବାହାର କାର ହଉଛି ଆସି ବର୍ଦ୍ଧା ପାଖରେ ନିମନ୍ତ୍ରଣ ହଉଛି କହୁଛି ଆଗ୍ରହ ପ୍ରାର୍ଥନା କରୁଛି ବର୍ଦ୍ଧା ଝିଅ ବାହାର କିଛି ନାହିଁ ବର୍ଦ୍ଧା ତା ଝିଅ ବାହାର ସମସ୍ତ ଦାୟିତ୍ୱ ନେଉଥିଲେ ଏବଂ ପିତା କନ୍ୟାର ପିତା ହିସାବରେ ଝିଅକୁ ବିବାହ କରୁଥିଲେ ଜୋଇଁ ଘରକୁ ଏବଂ ତାର ଯୋଉ ସମୃଦ୍ଧି ହବ ତା କହୁଥିଲେ ଦେଖ ଝିଅ ଆମର ଅଲିଭଳି ଯେତେ ଯାହା କଷ୍ଟ ସେ ଦୁଃଖ ଭୋଗ ଏଠି କରି ଯାଇଛି କିଛି ଯଦି ଅସୁବିଧା ହୁଏ ମତେ କହିବେ ମାନେ କାତରବାରେ ହାତୁଡ଼ି କହୁଥିଲେ ଆପଣ ତା କିଛି ଅସୁବିଧା କରିବେ ନାହିଁ ସେମିତି ଆପଣ ଘରେ ଠାକୁର ପ୍ରତିଷ୍ଠା କରି ଚାଲିପାରେ ଆପଣ ଚିନ୍ତା କରନ୍ତୁ ବର୍ଦ୍ଧାଙ୍କର ଲୀଳା ବହି ଲେଖା ହେଇଛି ଆମେ ପ୍ରତିବର୍ଷ ଏଇପରି କହିବା ନା ଆମେ କିଛି କିଛି ଏଥିରେ ଜାଣିବା ଯେ ନହେଲେ ବର୍ତ୍ତମାନ ଯୋଉ ଅବସ୍ଥା ଚାଲିଛି ଧର୍ମର ଯୋଉ ଠାକୁର ଯାହା କହୁଥିଲେ ଶାସନ ଦଣ୍ଡ ବିଧ୍ୱସ୍ତ